ପ୍ରପୋଜ୍ କରିଥିଲି ତାଙ୍କୁ, ମୁଁ ପ୍ରପୋଜ୍ କରିଥିଲି କିଏ କିଏ ପୁଅମାନେ ମାନେ ଝିଅମାନଙ୍କୁ ପ୍ରପୋଜ୍ କରନ୍ତି ଆକ୍ଚୁଆଲି, କିନ୍ତୁ ମୁଁ ମୋ ହଜବେଣ୍ଡକୁ ପ୍ରପୋଜ୍ କରିଥିଲି ଏଇଥିପାଇଁ ଯେ ମୋତେ ସେ ଲାଇକ୍ ଥିଲେ। ତାକୁ ଚାଲିଥାଏ 2,000-2,500 ଦର୍ଶକ ବସିଥାନ୍ତି, ତା ଭିତରେ ମୁଁ ତାକୁ ରେପ୍ କରିବା ଭିତରେ ରେପ୍ କରିବା ଭିତରେ ମୁଁ ସେଠି ଶୋଇ ମାନେ ରେପ୍ ତାକୁ ପକେଇଦେଲି, ପଡ଼ିଗଲା ସେଇ। ତାପରେ ହେଲା ଲାଇଟ୍ ଦେଲା ଅଫ୍ ହେଲା, ମୁଁ କହିଲି ଆଇ ଲଭ୍ ୟୁ। ମୋ ସ୍ୱାମୀ ଆଇ ଗ୍ରେଟ୍, ଆକ୍ଚୁଆଲି ସିଏ ବହୁତ ବାପା ମାଆଙ୍କର ଗ୍ରେଟ୍, ସ୍ତ୍ରୀର ଗ୍ରେଟ୍, ସମସ୍ତଙ୍କର ସେ ଗ୍ରେଟ୍, ବହୁତ ସେ ବହୁତ ସୁନ୍ଦର ମଣିଷ। ସେ ହେଉଛନ୍ତି ଲାଲା, ରାଉରକେଲାରୁ ଲାଲକିଲା, ଆଉ ସେ କେବେ ବି ଝୁକନ୍ତିନି ବୋଧ ହୁଏ। ଏଇ ଡାଇଲଗ୍ରୁ ଆପଣ ବୁଝିପାରୁଥିବେ ମୁଁ କାହା ପାଖରେ ଅଛି। ମୋ ପାଖରେ ଆଜି ମିଲନ ଭାଇ ଅଛନ୍ତି, ଆଜି ସେ ଏକା ନାହାନ୍ତି, ତାଙ୍କ ସହିତ ରୀନା ଭାଉଜ ମଧ୍ୟ ଅଛନ୍ତି। ଦୁଇ ଜଣଙ୍କୁ ଆପଣ ଯାତ୍ରା ମାଧ୍ୟମରେ ଅନେକ ଭଲ ପାଇବା ଦେଇଛନ୍ତି, ଆଜି ସେମାନଙ୍କର କାହାଣୀ ଜାଣିବା ଯେ କେମିତି ବାହା ହେଲେ, ବିବାହ ବନ୍ଧନରେ ବାନ୍ଧି ହେଲେ, ଯାତ୍ରାକୁ ଦୁଇ ଜଣ କେତେ ଭଲ ପାଆନ୍ତି, ଯାତ୍ରାରେ ନିଜ କ୍ୟାରିୟର କେମିତି ଗଢ଼ିଲେ, ଏସବୁ ବିଷୟରେ ତ ଜାଣିବା। ବର୍ତ୍ତମାନ ପାଇଁ ସେ ଦୁଇ ଜଣ ରଙ୍ଗମହଲରେ ବି ମଧ୍ୟ ଅଛନ୍ତି, ରଙ୍ଗମହଲରେ ନେକ୍ସଟ ନାଟକ କ'ଣ ଆସୁଛି ତାଙ୍କର, ଆଉ ଗୋଟେ ଭିଲେନ୍ କ୍ୟାରେକ୍ଟରରେ ଆସୁଥିବା ଗୋଟେ ଲୋକକୁ ଏତେ ସୁନ୍ଦର ଝିଅ କେମିତି ଭଲ ପାଇଗଲା ସେଇ ବିଷୟରେ ଜାଣିବା। ଦୁଇ ଜଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ, କେମିତି ଅଛନ୍ତି? ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୋ ବାପା ବୋଉଙ୍କୁ ନମସ୍କାର, ଯେହେତୁ ସେମାନେ ମୋତେ ଜନ୍ମ ଦେଇଛନ୍ତି, ଏତେ ମାନେ ଛୋଟରୁ ବଡ଼ କରିଛନ୍ତି। ଆଉ ସବୁଠୁ ଧନ୍ୟବାଦ ହେଉଛି ମୋ ହଜବେଣ୍ଡକୁ, ସେମାନେ ମୋତେ ଯେହେତୁ ଗୋଟେ ଭଲ ପ୍ଲାଟଫର୍ମରେ ଆଣି ପହଞ୍ଚାଇଛନ୍ତି। ମୋ ହଜବେଣ୍ଡଙ୍କ ପାଇଁ ମୁଁ ବହୁତ କ୍ଲିକ୍ କରୁଛି, ଆଉ ହଁ କ୍ଲିକ୍ କରିଥିଲି, ଫିର୍ ବି ଆଉ ଅଧିକ କ୍ଲିକ୍ କରୁଛି ମୋ ହଜବେଣ୍ଡଙ୍କ ପାଇଁ, ଏଇଟା ହିଁ ମୋର ସବୁଠୁ ଅଧିକ କଥା। ଆଉ ସବୁଠୁ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ସେମାନେ ଆମକୁ ଭଲ ପାଇବା ଦେବାରୁ ଆମେ ଏତେ କ୍ଲିକ୍ କରୁଛୁ, ଫିର୍ ବି ମାନେ ସେମାନଙ୍କ ଆଶୀର୍ବାଦରୁ ଆମେ ଭଲରେ ରହିଛୁ, ଏତିକି ତ କହିବି ଆଉ କ'ଣ କହିବି। ଭାଇ ମୁଁ ତ ଭାଉଜଙ୍କ ବିଷୟରେ ପରେ ପଚାରିବି, ଫାର୍ଷ୍ଟ ଡାଇଲଗ୍ ଟିକେ ଆରମ୍ଭ କରନ୍ତୁ, ସେଇ ଡାଇଲଗ୍ ଯେଉଁଥିରେ ଆପଣଙ୍କ ଫ୍ୟାନ୍ସ ମାନେ ଆପଣଙ୍କୁ ବହୁତ ଭଲ ପାଏ। ଜୟ ଜଗନ୍ନାଥ। ମୋର ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଏବଂ ମୋ ବଡ଼ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ନମସ୍କାର। ଡାଇଲଗ୍ ତ ମୋର ଏ ବର୍ଷର 2022-23 ସବୁଠୁ ଭଲ ଡାଇଲଗ୍, ସେଇଟା ଭାଇରାଲ ଡାଇଲଗ୍, ମୁଁ ଲାଲା ରେ ରାଉରୁ କେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଜାମେଲା, ଲାଲା ଝୁକେଗା ନାହିଁ ସାଲା। ଏଇ ଯେଉଁ ଡାଇଲଗ୍ରେ ଦର୍ଶକମାନଙ୍କର ଭଲ ପାଇବା, ଇନଷ୍ଟାଗ୍ରାମରେ ପିଲାମାନଙ୍କର ଭିୟୁ ରିଲ୍ସ କରିବା, ମୁଁ ଓଡ଼ିଶାର ସମସ୍ତେ ଇନଷ୍ଟାଗ୍ରାମରେ ଯେଉଁ ଛୁଆମାନେ କରୁଛନ୍ତି ତାଙ୍କ ପ୍ରତି ମୋର ଭଲ ପାଇବା, ଯାହା ଏତେ ଦର୍ଶକଙ୍କର ଭଏସ୍ ଥାଉଥାଉ, ଏତେ କଳାକାରଙ୍କ ଭଏସ୍ ଥାଉଥାଉ, ମୋ ଭଏସ୍ଟି ମୋ ଡାଇଲଗ୍ଟି ଭାଇରାଲ୍ ହେବା, ସେଇଟା ଗୋଟେ ବଡ଼ କଥା। ଆଉ କ'ଣ ଭାଉଜ, ବାହାଘରକୁ କେତେ ବର୍ଷ ହେଇଗଲାଣି, ଆଉ ଗୋଟେ ଝିଅ ସବୁବେଳେ ଗୋଟେ ସଫ୍ଟ ହାର୍ଟେଡ୍ ଲୋକକୁ ଭଲ ପାଏ, କିନ୍ତୁ ଆପଣ ଏମିତି ଲୋକ କେମିତି ଭଲ ପାଇଲେ ଯିଏକି ସବୁବେଳେ ଭିଲିଆନ୍ କ୍ୟାରେକ୍ଟର ଆସେ, ଦେଖିଲେ ଡର ଲାଗେ, କେମିତି ଭଲ ପାଇବେ? ଆକ୍ଚୁଆଲି ମୋ ସ୍ୱାମୀ ହେଉଛନ୍ତି ଜଣେ ଗ୍ରେଟ୍ ସ୍ୱାମୀ, ଆକ୍ଚୁଆଲି ସିଏ ଜଣେ ଭଲ ହଜବେଣ୍ଡ ଗୋଟେ, ସିଏ ଲାଇଫ ମାନେ ରିଅଲ ଲାଇଫରେ ଗୋଟେ ଭଲ ହଜବେଣ୍ଡ, କିନ୍ତୁ ତାଙ୍କର ଯେଉଁଟା ଦରକାର ସେଇଟା ଆମର ଆର୍ଟିଷ୍ଟ ଲାଇନ୍ରେ ଯେଉଁଟା ଯାତ୍ରା ଆମେ କରୁଛୁ, ସେ ଜଣେ ଭିଲିଆନ୍ ଯେହେତୁ ଆମର ଭିଲିଆନ୍ କରୁଛନ୍ତି ସେଇଟା ନୁହଁ କଥା, କିନ୍ତୁ ସେ ଭିଲିଆନ୍ ହେଇପାରନ୍ତି, କିନ୍ତୁ ରିଅଲ ଲାଇଫରେ ସେ ଗୋଟେ ଭଲ ଚରିତ୍ରର ମଣିଷ, ହୃଦୟବାନ ମଣିଷ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଲଭ୍ କରେ, ଭଲ ବି ପାଏ, ଏଇଥିପାଇଁ କହୁଛି ମୁଁ ଯେତେବେଳେ ପ୍ରଥମେ ଯେତେବେଳେ ଯାତ୍ରା ଜଗତକୁ ଆସିଥିଲି ସେତେବେଳେ ଛୋଟ କ୍ୟାରେକ୍ଟରରୁ ମୁଁ ବଡ଼ ହେଲି, ବାପା ବୋଉ ବହୁତ କଷ୍ଟ କରିକି ମୋତେ ଯାତ୍ରାପଟିକି ଛାଡ଼ିଥିଲେ, ଆଉ ମୁଁ ଯାତ୍ରାପଟିରେ ବହୁତ ଷ୍ଟ୍ରଗଲ୍ ବି କରିଛି, ଆଉ ଷ୍ଟ୍ରଗଲ୍ କରି କରି ମୁଁ ଏତେ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ ସେତେବେଳେ ମୁଁ ଲାଇଫ୍ ପାର୍ଟନର ଖୋଜିନଥିଲି, କିନ୍ତୁ ମୋତେ କେହି ଗୋଟେ ଲାଇଫ୍ ପାର୍ଟନର ମିଳିନଥିଲା ମୋତେ ଖୁସି କରିବା ପାଇଁ, ସେମିତି ଗୋଟେ ଲାଇଫ୍ ପାର୍ଟନର ମୋ ବାପା ବୋଉକୁ ବୁଝିବା ପାଇଁ, ମୋ ଫ୍ୟାମିଲିକୁ ବୁଝିବା ପାଇଁ, କି ମୋତେ ବୁଝିବା ପାଇଁ ସେମିତି କି ଗୋଟେ ଲାଇଫ୍ ପାର୍ଟନର ମିଳିନଥିଲା। ଯେହେତୁ ଆଇ ଏମ୍ ପ୍ରାଉଡ୍ ଅଫ୍ ୟୁ ମାଇ ହଜବେଣ୍ଡ, ଆକ୍ଚୁଆଲି ମୋ ସ୍ୱାମୀ ଆଇ ଗ୍ରେଟ୍, ଆକ୍ଚୁଆଲି ସିଏ ବହୁତ ବାପା ମାଆଙ୍କର ଗ୍ରେଟ୍, ସ୍ତ୍ରୀର ଗ୍ରେଟ୍, ସମସ୍ତଙ୍କର ସେ ଗ୍ରେଟ୍, ବହୁତ ସେ ବହୁତ ସୁନ୍ଦର ମଣିଷ, ତାଙ୍କ ମନରେ କିଛି ନାହିଁ। ତୋରଟା ଆସିଲା ନିଜ ଭାଉଜ ଭଲ ପାଇଲେ, ମୁଁ କହୁଛି ଏଇଥିପାଇଁ ଯେ ସେ କାହିଁକିନା ଯାତ୍ରା ଜଗତରେ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ଯେତେବେଳେ ଧଉଳିପାଟିରେ ପ୍ରଥମେ ମୁଁ ଯେତେବେଳେ ରହିଲି ଧଉଳିପାଟିରେ, ସେ ସେତେବେଳେ ଭଲ ଜଣେ ଭିଲିଆନ୍ ଥିଲେ, ମୁଁ ତ ସେତେବେଳେ ତାଙ୍କୁ ଚିହ୍ନି ନଥିଲି ଜାଣିନଥିଲି,
ସେତେବେଳେ ସେ ପ୍ରମ୍ପ୍ଟିଂ କରୁଥିଲେ, ଭଲ ଜଣେ ଗୋଟେ ଭିଲିଆନ୍ ଥିଲେ, ସେତେବେଳେ ତାଙ୍କର ତୁମର ଜଷ୍ଟ ଏମିତି ମିଟ୍ ହେଇଥିଲା, ତାପରେ ପରେ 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 ଟିକେ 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 ଲଭ୍ ହେଲା, ତାପରେ ହିଁ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ଆମ ଘରର ମାନେ ସମସ୍ତେ ଜାଣିଥିଲେ, ମୋ ଶାଶୁ ଘର ମୋ ବାପ ଘର ସମସ୍ତେ ଜାଣିଥିଲେ, ସମସ୍ତେ ଜାଣିକି କୋର୍ଟ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା ପରେ ଆମେ ଦୁଇ ଜଣ ବି ଆମେ ଦୁଇ ଜଣ ଲଭ୍ କଲା ପରେ ତାପରେ ଆମେ ଘରେ ଜଣେଇଲୁ, ତାପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ଏବେ ମାନେ ଦୁଇ ବର୍ଷ ପରେ ତ ହିଁ ପାପନ ଜନ୍ମ ହେଲା ନିହାତି। ତାପରେ ତ ଏବେ ଏମିତି ଆଉ ବାହାଘର କେତେ ବର୍ଷ ହେଲାଣି? ବାହାଘର 3 ବର୍ଷ ପ୍ଲସ୍ ହେଇଗଲା। ମାନେ କହିଲେ କି ଆପଣ ଗ୍ରେଟ୍ ସ୍ୱାମୀ, ନିହାତି ନିହାତି ମୋ ସ୍ୱାମୀ ଗୋଟେ ଗ୍ରେଟ୍ ମଣିଷ, ମାନେ ଲାଇଫ୍ରେ ସିଏ କିଛି ଜାଣନ୍ତିନି, ମାନେ କିଏ ଯଦି ତାଙ୍କୁ କିଏ ଖରାପ କଥା କହିଲା, କିଏ ଯଦି ତାଙ୍କ ନାଁରେ କିଏ କ'ଣ କହିଲା, ସିଏ ସେଗୁଡ଼ା କିଛି ଫିଲ୍ କରନ୍ତିନି। ଓକେ, ତ ଭାଉଜ କେତେ ଗ୍ରେଟ୍ ଭାଇ, ଆପଣ ଭାଉଜଙ୍କୁ କେମିତି ଭଲ ପାଇଲେ, ସୁନ୍ଦର ବୋଲି ଭଲ ପାଇଗଲେ କି? ନା ନା, ସୁନ୍ଦର ନୁହଁ, ସୁନ୍ଦର ତ ଯାତ୍ରା ଜଗତରେ ମୁଁ ବହୁତ ହିରୋଇନ୍ଙ୍କ ସହିତ, ଏମିତିକି ମୋ ଯାତ୍ରା କ୍ୟାରିୟର୍କୁ ଆସିବା ଭିତରେ ବହୁତ ହିରୋଇନ୍କି ରେପ୍ କରିଛି, କାହା ସହିତ ବସିବା କାହା ସହିତ ନାଚିବା, ତ ମନକୁ କିଏ ଛୁଇଁନଥିଲେ, ତ ମୋ ମନକୁ ସେ ଛୁଇଁଥିଲା। ତ ମୁଁ ଯେତେବେଳେ ପ୍ରଥମ ବି ତା ପାଇଁ ସ୍କ୍ରିପ୍ଟଟା ନେଇକି ଯାଇଥିଲି, ତ ସେ ସ୍କ୍ରିପ୍ଟ ଭିତରେ ମୁଁ ତାକୁ ପଚାରିଲି ସ୍କ୍ରିପ୍ଟଟା ଦେବି, ସେ କହିଲା କବାଟ ଖୋଲା ଅଛି ସ୍କ୍ରିପ୍ଟଟା ଦେଇଦେଇକି ଯାଅ, ତ କବାଟଟା ଖୋଲା ଥିଲା, ମୁଁ ସ୍କ୍ରିପ୍ଟଟା ଥୋଇଦେଇକି ଆସିବା ଭିତରେ ସେ କେବଳ ମୋ ହାତ ଧରିଥିଲା, ପଚାରିଥିଲା ଗୋଟେ କଥା କହିବି କ'ଣ ନା, ମୁଁ ତ ମୁଁ ମୁଁ ରିଟର୍ଣ୍ଣ କରିନି, ମୁଁ କାଲି କହିଛି, ମୁଁ କହିଲି ଲଭ୍ ୟୁ ଟୁ କହିକି ହାତରୁ ଛାଡ଼ିକି ପଳେଇ ଆସିଥିଲି। ତ ମୋତେ ଆଉ ଭଲ ଲାଗିଲାନି ସେଠି ଆଉ ବେଶୀ କିଛି କଥା ହେବାକୁ, ଘରେ କେହି ନାହାନ୍ତି, ତ ମୋ ମନରେ ମୁଁ ସିନା ଭିଲିଆ ନେଇଥାଇପାରେ, ଲୋକଙ୍କୁ ରେପ୍ କରିଥାଇପାରେ, କିନ୍ତୁ ସେଠି ମୋତେ ଟିକିଏ ଲାଜ ଲାଗିଲା ବହୁତ, ତ ମୁଁ ବହୁତ କଷ୍ଟରେ ମୁଁ କହିଲି ଆଇ ଲଭ୍ ୟୁ ଟୁ କହିଦେଇକି ହାତରୁ ଛଡ଼େଇ ଦେଇକି ଜୀବନ ବିକଳକୁ ପଳେଇ ଆସିଛି। ସେଠୁ ଆସିଲା ପରେ ରାତିରେ ମୋତେ ପୁଣି ଆଉଥରେ ପଚାରି ଆନ୍ସର୍ଟା ମୋତେ ଶୁଭିଲାନି। ହଁ ହଁ ନିହାତି ପ୍ରପୋଜ୍ କରିଥିଲି ତାଙ୍କୁ, ମୁଁ ପ୍ରପୋଜ୍ କରିଥିଲି, କିଏ କିଏ ପୁଅମାନେ ମାନେ ଝିଅମାନଙ୍କୁ ପ୍ରପୋଜ୍ କରନ୍ତି ଆକ୍ଚୁଆଲି, କିନ୍ତୁ ମୁଁ ମୋ ହଜବେଣ୍ଡକୁ ପ୍ରପୋଜ୍ କରିଥିଲି ଏଇଥିପାଇଁ ଯେ ମୋତେ ସେ ଲାଇକ୍ ଥିଲେ। ମୁଁ ଟିକେ ମୁଁ ନାଟ୍ୟ ସହ ପରିଚାଳକ ଥିଲି, ଯାତ୍ରା ପେଟିର ମାଲିକଙ୍କ ସମସ୍ତଙ୍କ ଦାୟିତ୍ୱ ମୋ ଉପରେ ଥିଲା, ତ ମୁଁ ହଠାତ୍ ଗୋଟେ ପ୍ରେମ କରିଦେବି ଗୋଟେ କ'ଣ ହେଇଯିବ ଭୁଲ ହେଇଯିବ, ତ ମୁଁ ଟିକେ ଡରିଲି। ମୁଁ ସେଠୁ ଯାଇକରି କହିଲି, ମୁଁ କହିଲି ଆଉ ଦେଖିବା ରାତିରେ କଥା ହେବ। ରାତିରେ ମୋତେ ପଚାରିଲେ ଆଚ୍ଛା ତୁମେ ତ ମୁଁ ଆନ୍ସର୍ଟା ଦେଲନି, ମୁଁ କହିଲି ହଁ ମୁଁ ଆନ୍ସର୍ ଦେବି, ମୋତେ ଟିକିଏ ସମୟ ଦିଅ, ସମୟ ନଦେଲେ ମୁଁ ଆନ୍ସର୍ ଦେଇପାରିବିନି। ଏଇଟା ଗୋଟେ ତଥାପି ଗୋଟେ ଦିନ ସମୟ ନେଲି, ଗୋଟେ ଦିନ ପରେ ଡାକିକି ସେ ସିନ୍ ଭିତରେ ନାଟକ ଚାଲିଥାଏ, 2000-2500 ଦର୍ଶକ ବସିଥାନ୍ତି, ତା ଭିତରେ ମୁଁ ତାକୁ ରେପ୍ କରିବା ଭିତରେ ରେପ୍ କରୁଛି, ରେପ୍ କରିବା ଭିତରେ ମୁଁ ସେ ସେଠି ଶୋଇ ମାନେ ରେପ୍ ତାକୁ ପକେଇଦେଲି ପଡ଼ିଗଲା ସେଇ, ତାପରେ ହେଲା ଲାଇଟ୍ ଦେଲା ଅଫ୍ ହେଲା, ମୁଁ କହିଲି ଆଇ ଲଭ୍ ୟୁ, ଆଉ ସମୟ ନଥିଲା କହିବା ପାଇଁ, ତ ସେ ସେଇଟା ଗୋଟେ ସମୟ। ଆଜି ଜଗନ୍ନାଥଙ୍କ ଦୟା, ଆଜି ସେ ମୋ ପାଖରେ, ଆଉ ତାକୁ ବି ମ୍ୟାରେଜ୍ କଲାପରେ ଗୋଟେ ମୁଁ ମୋ ମୋ ପ୍ରେମ ମୋ ଭଲ ପାଇବାର ମାନେ ସ୍ୱୀକୃତି ପରେ ଗୋଟେ ମୋ ପୁଅ ଯିଏ ଆସିଛି ପାପନ, ସିଏ ବି ଯାହା ହଉ ଜଗନ୍ନାଥଙ୍କ ଦୟାରେ ଭଲ ଛୁଆଟି, ତା ମା' ବି ଯେମିତି, ତା ପୁଅ ବି ସେମିତି। ମୋମେଣ୍ଟଟା ପୁରା ସ୍ପେଶିଆଲ ଥିଲା ନା, କି ଅନଏକ୍ସପେକ୍ଟେଡ୍, ଆଶା କରିନଥିଲେ ଯେ ଏଇବେଳେ ଷ୍ଟେଜ୍ ଉପରେ ଏମିତି ଆପଣ ରିପ୍ଲାଏ। ନିହାତି ମୋ ବାପା ବୋଉ କେବେ ଏବେ ଗୋଟେ ଆକ୍ସେପ୍ଟ କରିନଥିଲେ, ଏଇଥିପାଇଁ ଆକ୍ସେପ୍ଟ କରିନଥିଲେ, ସିଏ ଚାହୁଁଥିଲେ ଯେ ସିଏ ମୋତେ ଗୋଟେ ଭଲ ପରିବାରରେ ଗୋଟେ ବାହାଘର କରିଥାନ୍ତେ, ଘର ପରିବାରରେ ଗୋଟେ ବାହାଘର କରିଥାନ୍ତେ, ଦିଦିଟା ଭଉଣୀ ଯେହେତୁ ମାନେ ଏମିତି ଆରେଞ୍ଜ ମ୍ୟାରେଜ୍ ହେଇଛି, କିନ୍ତୁ ତାଙ୍କର ଯେହେତୁ ଭଲ ସେ ବାବାଙ୍କର ଭାରି ଗୋଟେ ଇଚ୍ଛା ଥିଲା ଯେ ଯେ ମୋ ଝିଅକୁ ଗୋଟେ ଭଲ ଜାଗାରେ ବାହାଘର କରିଥାନ୍ତି, କିନ୍ତୁ ବାବା ହଁ ନିହାତି ନିହାତି ବାବା ଗୋଟେ ଚାହୁଁଥିଲେ ଯେ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ, ବାବା ଏବେ ମିଲୁକୁ ପାଇଲା ପରେ ବାବା ବୋଉ ଦୁଇ ଜଣ ସବୁ ଖୁସି, ଏଥିପାଇଁ ଯେ ତାଙ୍କ ମନ ଭିତରେ କିଛି ନାହିଁ, ସେ ବହୁତ ମାନେ ତମେ ଯିଏ ଯାହା ବି କୁହ ସବୁ କଥା ମୁଣ୍ଡ ପାଟି ସହିଯାଆନ୍ତି। ଭାଉଜ ମାନେ ଭଲ ପାଇବା ହେଇଗଲା, ରିଲେସନ୍ସିପ୍ରେ ଆପଣ ଦୁଇ ଜଣ ଆସିଲେ, ତାପରେ ଅନେକ ସିନ୍ସ ଆସିଥିବ ଯେମିତିକି ରେପ୍ ସିନ୍ ହଉ ଲଭ୍ ସିନ୍ ହଉ ଅନେକ ସିନ୍ସ, ତାପରେ ଆପଣ ଲାଇକ୍ ଜେଲସ୍ ଫିଲ୍? ନାଇଁ ନାଇଁ ସେମିତି କିଛି ଜେଲସ୍ ଫିଲ୍ କରିନି, କାହିଁକି କହ ନା ଆମେ ଏଇଟା ନାଟକ କରୁଛୁ। ତାପରେ ସବୁଠୁ ବଡ଼ କଥା ହେଲା ଆମର ଏଇଟା ରୂପ ବ୍ୟବସାୟ, ଆମେ ତ ଆମେ ମୁଁ ଜାଣିଛି ମୋ ମିସେସ୍ ଗୋଟେ ହିରୋଇନ୍, ମୁଁ ଗୋଟେ ଭିଲିଆନ୍, ଗୋଟେ ତ ନିଶ୍ଚିତ ଗୋଟେ ହିରୋଇନ୍କୁ, ଏଇଟା ମୁଁ ସେଥିପାଇଁ ମୁଁ କହୁଛି ମୋ ସ୍ୱାମୀ ହିଁ ଗ୍ରେଟ୍, କାହିଁକି ଗ୍ରେଟ୍ ମୋ ସ୍ୱାମୀ କେଉଁଥିରେ ବି
କମ୍ପ୍ରମାଇଜ୍ କରନ୍ତିନି, ସବୁଥିରେ ମୋତେ ସବୁତ ସପୋର୍ଟ କରନ୍ତି, ଗୁଗୁଲ୍ ତୁ ଏଇଟା କର, ଗୁଗୁଲ୍ ତୁ ସେଟା କର। ମୁଁ ବି ତାଙ୍କର ଯେତେଟା ବି ସିନ୍ ଥାଏ, ଯାହା ବି ସିନ୍ ଥାଏ, ରେପ୍ ସିନ୍, ତାଙ୍କର ତ ଭିଲିଆନ୍ ମାନେ ପ୍ରତ୍ୟେକ ନାଟକରେ ସିନ୍ ଥିବ, ରେପ୍ ସିନ୍, ମୁଁ କେବେ ସେମିତି ଭାବେନି ଯେ ମିଲୁ ତମେ ଏମିତି କାହିଁ ଧରିଲ, ମିଲୁ ସେମିତି କାହିଁ ଧରିଲ, ମୁଁ ତାଙ୍କୁ ବିଶ୍ୱାସ କରେ। ସେଟା ତ ନିହାତି, ଆମେ ତ ଆମେ ଏ ଲାଇନ୍ରେ ଯେତେବେଳେ ଅଛି, ଏ ଲାଇନ୍ ଆମେ ତ ଘରେ ବାହାହେନେ, ଘରେ ସ୍ତ୍ରୀ ଗଲା, ସକାଳେ ଘରୁ କାମ କଲା, ଘରେ ତ ସେ କାହାକୁ ଧରିପାରିବନି। ଘର ଲୋକଙ୍କୁ କେମିତି ରାଜି କରେଇଲେ ଆପଣ ମାନେ, ଆପଣ ତାଙ୍କ ଘରକୁ ଯାଇକି ରାଜି କରେଇଲେ କି କ'ଣ? ମୋ ବୋଉକୁ କହିଲି ଫୋନ୍ କରି, ବୋଉ କହିଲା ହଉ ଯଦି ତୁ କିଛି ନେଇଛୁ ତାର ଅଛି କିଛି ଉପାୟ। ବହୁତ ବଢ଼ିଆ ମଣିଷ, ମୋ ମୋ ଶ୍ୱଶୁର ଜଣେ ପୋଲିସ ଅଫିସର ଥିଲେ, ମୋ ଶ୍ୱଶୁର ଜଣେ ଏଜୁକେଟେଡ଼, ମୋ ଦିଅରେ ବି ବଢ଼ିଆ ମଣିଷ, ବହୁତ ସମସ୍ତେ ଭଲ ମଣିଷ। ଦୁଇ ଜଣ ଯାକ ନାଟକରେ ବ୍ୟସ୍ତ ରହୁଛନ୍ତି, ପରିବାରକୁ ସମୟ କେମିତି ଦେଉଛନ୍ତି? ପୁଅଟେ ଅଛି ତାକୁ କେମିତି ସମୟ ଦେଉଛନ୍ତି? ସେ ତ ଆପଣଙ୍କୁ ବେଶୀ ଖୋଜୁଥିବ। ନିହାତି ନିହାତି, କାହିଁକିନା ପୁଅକୁ ତ ସମୟ ଦେଇ ହେଉନି, ତଥାପି ବେଶୀ ସମୟ ଦେଉଛି କେଉଁଥିରେ ନା ଯାତ୍ରାରେ। ବର୍ତ୍ତମାନ ତ ପୁଅ ଦେଢ଼ ବର୍ଷ ଦୁଇ ବର୍ଷକର, ବର୍ଷେ ଦୁଇ ବର୍ଷର ଛୁଆକୁ ତ ଘରେ ଛାଡ଼ି ହେବନି, ତ ସେଥିପାଇଁ ଯାତ୍ରା ବେଳେ ଏମିତି ବି ସମୟ ଅଛି, ସିଏ ସିନ୍ ଯିବ, ମୁଁ ପୁଅକୁ ଧରି ବସିବି, ମୁଁ ସିନ୍ ଯିବି, ସିଏ ଧରିକି ବସିବ। ଯଦି ଆମ ଦୁଇ ଜଣଙ୍କ ସିନ୍ ଅଛି ତ ଆମର ସେଠି ଆର୍ଟିଷ୍ଟ ଅଛନ୍ତି, ମୁଁ ତାଙ୍କୁ କହିବି ପାପାନଙ୍କୁ ଧର। ତ ତ ସେଠି ମୁଁ ବି ଗୋଟେ ଝିଅଟେ ମୋର ଥିଲା, ଆଉ ତ ସିଏ ବି ଧରିକି ବସେ, ହେଲେ ବି ଟିକେ ମନଟା ଯେତେ ଆର୍ଟିଷ୍ଟ ହେଲେ ବି ଛୁଆଟା ପାଇଁ ତ ମନ ରହିବ ନା, ଏହା ଭିତରେ କଥା କଷ୍ଟ ଲାଗେ। କାହିଁକିନା ରାତିରେ ଯାତ୍ରା କରିବା, ଡାଇଲଗ୍ କରିବା, ଡ୍ରେସ୍ ଚେଞ୍ଜ କର, ମେକଅପ୍ ହ, ତା ଭିତରେ ଆସିବୁ। ବାବୁ ଆମର ଗୋଟେ ଭଲ ଟ୍ୟାଲେଣ୍ଟେଡ଼, ଆକ୍ଚୁଆଲି ସେ ଭଲ ଟ୍ୟାଲେଣ୍ଟେଡ଼ ତ ବାବା ପାଇଁ, ଏଇଥିପାଇଁ ତା ବାବା ପାଇଁ କହୁଛି, ତା ବାବା ଜଣେ ଭଲ ମଣିଷ, ଆଉ ସେ ତା ବାବା ଭଳିଆ ହିଁ ହେଇଛି, ସେ ସବୁକିଛି ଫିଲ୍ କରିପାରେ। ତାରିଫ ଭାଇ, ଆପଣ ଗୋଟେ ଦିନରେ ଶୁଣୁଛନ୍ତି, ବୁଝିପାରୁଛନ୍ତି? ତାରିଫ ନୁହଁ, ସ୍ତ୍ରୀ ବି ବାଛିକି ଆମେ କରିଛୁ, ତାରିଫ ନବା ପାଇଁ ତାରିଫ ତ ହବ। ଜୀବନ କେମିତି କଟେ, ଯାତ୍ରା ଅଭିନୟ ଯେଉଁମାନେ କରୁଛନ୍ତି, ସେଇ ଯେଉଁ ଦମ୍ପତି ଥାଆନ୍ତି, ତାଙ୍କ ଜୀବନ କଟେ କେମିତି? କ'ଣ ସେ ନାଟକ ନାଟକରେ ହିଁ ଜୀବନ କଟିଯାଏ କି? କ'ଣ କେବେ ଗୋଟେ ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ସମୟ ମିଳେ କି? ଆମର ବି ଇଚ୍ଛା ଅଛି, ସକାଳୁ ଉଠିବୁ, ଟିକେ ଯିବୁ ବୁଲାବୁଲି, କିଛି ନହେଲେ ଆଇଜି ପାର୍କ ଯିବୁ, ଟିକେ ସକାଳୁ ଜଗିଙ୍ଗ କରିବୁ, ଜଗିଙ୍ଗ କରିକି ଆସିବୁ, ଖିଆପିଆ କରିବୁ 10-12 ବେଳକୁ, ନୁନ୍ ସବୁ ଗୋଟେ ଟିକେଟ୍ କାଟିବୁ, ଯିବୁ ଟିକେ ଆଇନକ୍ସରେ ଗୋଟେ ଫିଲ୍ମ ଦେଖିବୁ, ସନ୍ଧ୍ୟାବେଳେ ଏକ୍ସପ୍ଲାଣ୍ଡ ବୁଲିବୁ, ତ ସନ୍ଧ୍ୟାବେଳେ ଟିକେ ମୋମୋ ଫୋମୋ ଖାଇକି ଆସି ଘରେ, ସେମିତି ଆମ ଲାଇଫ୍ରେ ହେଇପାରିବନି। କାହିଁକି ନା ଆମ ଲାଇଫ୍ଟା ଆମେ ଦର୍ଶକଙ୍କ ପାଇଁ ଦେଇଦେଇଛୁ, ପଇସା ତ ହାଡ଼ି କମାଉଛି, ପଇସା ତ ହାଡ଼ି କମାଉଛି, ପଇସା ଆମେ ବି ପଇସା କମାଉଛୁ ନିହାତି ଭଲ କଥା, ତ କିନ୍ତୁ ଆମେ ଆମ ଟାଇମ୍ଟାକୁ ଆମେ ଦର୍ଶକଙ୍କ ପାଇଁ ଦେଇଦେଉଛୁ, ଆମେ ଚାହୁଁଛୁ ସବୁବେଳେ ୱେଲ୍ କରିବା ପାଇଁ, ତ ଭଲ ହେଲେ ଗୋଟେ ଦର୍ଶକ ଆମକୁ ରିସିଭ୍ କରିବ ଯେ ଯାହା ହଉ ମିଲନ ଭାଇ ଏଇଟା ବଢ଼ିଆ କଲେ, ଆମେ ଦେଖିବାକୁ ଆସିଲୁ। ତା'ପରେ ସବୁବେଳେ ମନଟା ରହୁଛି ଯେ ଦର୍ଶକ ଖୁସି ହୁଅନ୍ତୁ, ଦର୍ଶକ ଖୁସି ହେଲେ ଆମେ ଖୁସି, ଦର୍ଶକଙ୍କ ଖୁସିରେ ଆମ ପେଟ ପୁରିବ, ତ ସେଥିପାଇଁ ଆମେ ଚିନ୍ତା କରୁଛୁ। ମୋ ଜୀବନରେ ମୁଁ ଚିନ୍ତା କରୁଛି, ମୁଁ ଯେଉଁ ଯାଏଁ ବଞ୍ଚିଛି, ମୁଁ ମିଶେଇ ଯେଉଁ ଯାଏଁ ବଞ୍ଚିଛି, ତ ମୁଁ କହିଛି ଆମ ଛୁଆ ପିଲା ବାହାରେ ପାଠ ପଢ଼ନ୍ତୁ, ବୁଢ଼ାବୁଢ଼ୀ ହେଇଯିବା, କିନ୍ତୁ ଆଜି ମୁଁ ଭିଲିଆନ୍ ଥିଲି, ତୁ ହିରୋଇନ୍ ଅଛୁ, ଆମକୁ ବୟସ ହେବ, ମୁଁ ଫାଦର ହେବି, ତୁ ମଦର ହେବ। ଏଇଟା ବୋଧେ ଆମ ଯାତ୍ରାରେ ଯେତେ ଆର୍ଟିଷ୍ଟ ଯେତେ କଳାକାରମାନେ ଅଛନ୍ତି ସମସ୍ତଙ୍କର ଏଇଟା ଗୋଟେ ମାନେ ଗୋଟେ ମାନେ କ'ଣ ଏଇଟା ଗୋଟେ ହେଉଛୁ ନିଜର ଗୋଟେ ଖୁସି ନୁହଁ, ଏଇଟା ନିଜ ଭିତରେ ଗୋଟେ ମାନେ ଇଏ ଥାଏ ଯେ ଇଚ୍ଛା ତ ଥାଏ, ମାନେ ଏଇଟା ଗୋଟେ ମୁଁ ସେଇଟା ମୁଁ କହିପାରୁନି କ'ଣଟା ଥାଏ ସେଇଟା, କିନ୍ତୁ ତାଙ୍କ ଭିତରେ ଗୋଟେ ଥାଏ ଯେ ଆମ ପରିବାରକୁ ଆମେ ଚଳେଇବୁ, ଆମେ ଏଇଠୁ ପଇସା ନେଲେ ଆମ ଛୁଆମାନଙ୍କୁ ଚଳାଉଛୁ, ଆମ ଛୁଆମାନେ ସେମାନଙ୍କ ଆମ ପଇସାରେ ଆମ ଛୁଆମାନେ ଖୁସି ହେଉଛନ୍ତି, ଆମ ଛୁଆମାନେ ପାଠ ପଢ଼ୁଛନ୍ତି, ଆମ ଛୁଆମାନେ ଆଇପିଏସ୍ ହେଉଛନ୍ତି କି ଆମ ଛୁଆମାନେ ଗୋଟେ କଲେକ୍ଟର ହେଉଛନ୍ତି, ସବୁ ଏଇ ପଇସାରେ। ପୁଅକୁ ବଡ଼ ହେଲେ ଯାତ୍ରା ଜଗତକୁ ଛାଡ଼ିବେ କି ତାର ଲାଇନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି? ମୁଁ ଯଦି କହିବି ପାପନର ଯଦି ଇଚ୍ଛା ଅଛି କଳାକାର ଲାଇନ୍ରେ ମାନେ ଯିବା ପାଇଁ, ସେଥିରେ ମୁଁ ଆପତ୍ତି କରିବିନି, କାରଣ ମୁଁ ବି ଜଣେ କଳାକାର। ମୋ ବାପା ମାଆଙ୍କର ପାଠ ପଢ଼ିକି ଇଚ୍ଛା ଥିଲା କି ତାଙ୍କ ବାପା ମା' ଯେ ଇଚ୍ଛା ଥିଲା ତାଙ୍କ ଯାତ୍ରା ପାଠରେ ଯାଉ ବୋଲି, ତେଣୁ ପାପନର ଯଦି ଇଚ୍ଛା ଥିବ ସେ ଯାତ୍ରା ପାଠିକି ଆସିବ। ମୋ କ୍ୟାରିୟର ଆରମ୍ଭ ପୋଲିସ ଲାଇନ୍ ସ୍କୁଲ ପୁରୀ ଜିଲ୍ଲା, ମାଟ୍ରିକ ଫାର୍ଷ୍ଟ କ୍ଲାସ, ଇକୋନୋମିକ୍ସ ଅନର୍ ଷ୍ଟୁଡେଣ୍ଟ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଟୋନମସ୍ କଲେଜରେ, ପ୍ଲସ୍ ଟୁ ସେକେଣ୍ଡ ଇୟର ଡ୍ରାମାଟିକ୍ ସେକ୍ରେଟେରୀ। ତ
ମୁଁ ବି କ୍ୟାରିୟର ଗୁଡ୍ ମୋର, ମୁଁ ମୋ ବାପା ଜଣେ ଏସ୍ ଆଇ, ତ ମୁଁ କିଛି ନହେଲେ ବି ଗୋଟେ କନଷ୍ଟେବଲ ଚାକିରି କରିଥାନ୍ତି, କିଛି ନହେଲେ ବି କଳା ଥିଲା, ଆଙ୍କ ଭିତରେ ଯେହେତୁ କଳା ଥିଲା, ଆଙ୍କୁ ଆଉ କେହି ପାରିଲେନି, ନା ବାବା ପାରିଲେ ନା ବୋଉ ପାରିଲେ, ଲାଷ୍ଟରେ ଡିସିସନ ନେଲେ ଯେ ଯାତ୍ରା ପାର୍ଟିକି ହିଁ ଯିବେ, ଯାତ୍ରା ହଉ ଯାତ୍ରା ଡ୍ରାମା ହଉ କି ଡ୍ରାମା ହଉ ଯାହା ବି ହଉ, ଏ କଳା ଲାଇନରେ ହିଁ ଯିବେ।